গঞ্জাম জিলাৰ ভঞ্জনগৰ থানা বিঞ্জগিৰি গা নিকট জংলৰে চেন্নাই ফেৰিবা সেই অঞ্চলৰ বাৰিক নায়ক নামক জনে প্ৰী অতি অব্যৱস্থা ভিতৰত ৰখিব সূচনা মতে প্ৰবাসীজক প্ৰশাসনক নিয়ম অনুসাৰে চেন্নাই ট্ৰেনৰে আচিব ব্ৰহ্মপুৰ বস যোগে ভঞ্জনগৰ ব্লকে পহঁচিছিল বহু সময় ধৰি ব্লক অফিচ অধিকাৰীক সম্পূৰ্ণ বিষয় কহাতে কৌণি সহায় মিল নাই ତେଣୁ ସେ ବାଧ୍ୟ ହୋଇ ନିଜ ପଞ୍ଚାୟତ ଯୋଗୀମାରୀ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ହେଲେ ସେଠାରୁ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା ଶେଷରେ ଯୁବକ ଜଣକ ନିରୁପାୟ ହୋଇ ନିଜ ଗାଁକୁ ଚାଲିଯାଇଥିଲେ ମାତ୍ର ଗାଁ ଲୋକମାନେ ଯୁବକ ଜଣକୁ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ମନା କରିଦେଇଥିଲେ ତେଣୁ ଯୁବକ ନିକଟରେ ଆଉ କୌଣସି ଉପାୟ ନଥିବାରୁ ସେ ଜଙ୍ଗଲରେ ରହିବାକୁ ବାଧ୍ୟ ହୋଇଥିବା ପ୍ରବାସୀଙ୍କଠାରୁ ସୂଚନା ମିଳିଛି ପରେ ଏହି ଘଟଣା ପ୍ରଚାର ହେବାରୁ ସେଠାକାର ଅଙ୍ଗନବାଡ଼ି ଦିଦି ପହଞ୍ଚି ଯୁବକ ଜଣଙ୍କୁ ଏକ ଅଟୋ ଯୋଗେ ସଙ୍ଗରୁଦ୍ଧ କେନ୍ଦ୍ରକୁ ଯିବାକୁ କହିଥିଲେ କିନ୍ତୁ ଯୁବକ ଜଣକ ସରପଞ୍ଚ ଆସି ନିଜେ କହିଲେ ମୁଁ ଯିବି ବୋଲି ଜିଦ୍ ଧରିଥିଲେ ଏହିପରି ଭାବରେ ସେ ଦୁଇଦିନ ଧରି କିଛି ନ ଖାଇ ସେଠାରେ ରହିଥିବା ବେଳେ ପରେ ଭଞ୍ଜନଗର ପୁଲିସ୍ ହସ୍ତକ୍ଷେପ କରି ସ୍ଥାନୀୟ ସଙ୍ଗରୁଦ୍ଧ କେନ୍ଦ୍ରକୁ ଯୁବକ ଜଣଙ୍କୁ ପଠାଇଥିବାର ସୂଚନା ମିଳିଛି बैड काई गछ गञजाम जिल्ला रु नचिकाता प्रधानको रिपोर्ट कुनार्कलाई